ଗୋଟିଏ ଥର ଗୋଟିଏ ପୁଅ ମୋହନ ଦେହ ଖରାପ ଥିବାରୁ ନିଜ ଅଫିସରୁ ଶୀଘ୍ର ଘରକୁ ଯିବା ପାଇଁ ବାହାରିଥାଏ। ଅଫିସରୁ ବାହାରକୁ ଯାଇକି ଯେମିତି ସେ କ୍ୟାବ୍କୁ ବୁକ୍ କରିଥାଏ, ସେ ଘର ଆଡ଼କୁ ବାହାରି ପଡ଼ିଥାଏ। ଯେବେ ଗାଡ଼ି ହାଇୱେ ଆଡ଼କୁ ଆସିଲା, ତେବେ ସେ ଦେଖିଲା ତାର ଗାଡ଼ିର ସ୍ପିଡ଼ ଧୀରେ ଧୀରେ କମ୍ ହେବାରେ ଲାଗୁଛି ଆଉ ଟିକେ ଢଲାନ ଉପରକୁ ଆସିବା ବଦଳରେ ଧୀରେ ଧୀରେ ତଳକୁ ଯିବାରେ ଲାଗିଲା। ଏସବୁ ଦେଖିକି ମୋହନ ଡରିଗଲା। ସେ କ୍ୟାବ୍ ଚାଳକକୁ ଜୋରରେ କହିଲା, "କ'ଣ କରୁଛ? ମରେଇବାର ଅଛି କି?" ତେବେ ସେହି କ୍ୟାବ୍ ଚାଳକ କିଛି ଉତ୍ତର ଦେଲାନି। ମୋହନ କ୍ୟାବ୍ ଚାଳକ ପାଖକୁ ଯାଇକି ଦେଖିଲା, ତେବେ ତାକୁ ଶ୍ୱାସ ନେବାରେ କଷ୍ଟ ହେଉଥିଲା। ମୋହନ ଯେମିତି ଜାଣିନେଲା କି ତାକୁ ହାର୍ଟ ଆଟାକ୍ ଆସୁଛି, ତେବେ ତାର ପାଦ ତଳୁ ମାଟି ଖସିଗଲା ଆଉ ଲୋକଙ୍କୁ "ହେଲ୍ପ, ହେଲ୍ପ" କହି ଚିଲ୍ଲେଇବାରେ ଲାଗିଲା। ଆଉ ସେ ପ୍ରତ୍ୟେକ ସେକେଣ୍ଡରେ ଏହା ଭାବୁଥିଲା କି କାଶ ମୋତେ ଫୋର୍ ହ୍ୱିଲର ଚଲେଇ ଆସନ୍ତା। ଯଦି ମୁଁ ଏହି ସମୟରେ ହସ୍ପିଟାଲ ପହଞ୍ଚେଇ ନ ପାରିଲି, ତେବେ ନିଜେ ନିଜକୁ ଜୀବନ ସାରା କ୍ଷମା କରିପାରିବିନି। ଲାଷ୍ଟରେ ମୋହନ ତାକୁ ହସ୍ପିଟାଲ ପହଞ୍ଚେଇଲା, ହେଲେ ଲେଟ୍ ହେବାରୁ ସେ ଦୁନିଆକୁ ଛାଡ଼ି ଚାଲି ଯାଇଥିଲା। ସାଙ୍ଗମାନେ, ଆପଣ ଯେବେ ବି ଖାଲି ବସୁଛନ୍ତି, ତେବେ ଭାବିବେ ଏମିତି କେଉଁ ଜିନିଷ ଅଛି ଯାହା ଆପଣଙ୍କୁ ଶିଖିବା ଦରକାର। ଡ୍ରାଇଭିଂ, ସୁଇମିଂ ଆଉ ଏମିତି ବହୁତ ଗୁଡ଼ାଏ ଜିନିଷ।